ବିଷୟଟାକୁ ଷ୍ଟାର୍ଟ କରିବା। ବସୁଧୈବ କୁଟୁମ୍ବକମ୍। ସାରା ପୃଥିବୀ ହେଲା ଆମର ମା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀ ନା ଏଇ ବିଶାଳ ମହାଦେଶ, ଏଇ ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳିଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ମୋର ଧାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଏଠାରେ ଲେଖକ ପ୍ରଥମେ କହିଛନ୍ତି ଯେ ମୁଁ କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀକୁ ନା ଏଇ ବିଶାଳ ଏସିଆ ମହାଦେଶକୁ, ନା ଏଇ ବିଶାଳ ଭାରତବର୍ଷକୁ, ନା ଏ ଓଡ଼ିଶା ଦେଶ ବା ମୋ ଜନ୍ମସ୍ଥାନ ବା ପଲ୍ଲୀଗ୍ରାମକୁ? କାହାକୁ ମୁଁ ମୋର ଜନ୍ମଭୂମି ବୋଲି କହିବି? ଏମାନଙ୍କ ମଧ୍ୟରୁ ତ କେହି କାହାଠାରୁ ବିଚ୍ଛିନ୍ନ ନୁହେଁ। ବ୍ୟାପକ ଅର୍ଥରେ କହିବାକୁ ଗଲେ, ସାଧାରଣ ଅର୍ଥରେ କହିବାକୁ ଗଲେ, ଏ ସମସ୍ତ ହେଲେ ମୋର ଜନ୍ମଭୂମି। ମାତୃ ଗର୍ଭରୁ ପଡ଼ି ଯେଉଁଠାରେ ମୁଁ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ମୋର ରୂପ, ମୋର ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ଯେଉଁଠି ଯେଉଁଠିରୁ ମୁଁ ଖାଦ୍ୟ ସଂଗ୍ରହ କଲି, ଶାଗ ଭାତ ଯେଉଁଠୁ ମୁଁ ପ୍ରଥମେ ଗ୍ରହଣ କଲି, ସେଇ ପଲ୍ଲୀ ହିଁ ହେଲା ମୋ ଜନ୍ମଭୂମି। ସେଇ ମୋର ମାତା, ସେଇ ମୋର ଧାତ୍ରୀ ଓ ସେଇ ମୋର ଶିକ୍ଷୟିତ୍ରୀ। ସେଇ ମୋ ମା, ସେଇ ମୋର ଲାଳନ ପାଳନ କର୍ତ୍ତା, ସେଇ ମୋର ଗୁରୁ। ଆୟୁସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ଆୟୁସୂର୍ଯ୍ୟ ମାନେ ଏଠି ଆମର ଆୟୁଷକୁ କୁହାଯାଇଛି। ଆୟୁସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବା କଥା, ଯେତେ ବେଶୀ ନିବିଡ଼ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସମୟର ଗତି ସହିତ ମୁଁ ଯେପରି ଗୋଟେ ଶୁଷ୍କ ଘାସ ପରି ହୋଇ ଭାସି ଚାଲିଛି। ଯେପରି ଗୋଟେ ଶୁଷ୍କ ତୃଣ ନଈର ପାଣିରେ ଭାସି ଚାଲେ ଆଉ ପଛକୁ ଫେରିପାରେନି, ସେପରି ମୁଁ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏଇ ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ସେତେ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ମୋର ଆଉ ଗୋଟେ ଜନ୍ମ ହେଇସାରିଛି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ଏଠାରେ ଜାତିସ୍ମର ଅର୍ଥ ହେଉଛି ଯେଉଁମାନେ କି ପୂର୍ବ ଜନ୍ମକୁ ସ୍ମରଣ କରିପାରନ୍ତି, ତାଙ୍କୁ ଜାତିସ୍ମର କୁହାଯାଏ। ଏଠି ଲେଖକ କହୁଛନ୍ତି, ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ। ଏଠାରେ ଲେଖକ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନା? ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତା'ର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଏହା ଆମର ବ୍ୟକ୍ତିଗତ ସମସ୍ୟା ନୁହେଁ, କାରଣ ଯେଉଁମାନେ ବି ଏବେ ପାଠ ପଢ଼ିକି ମଣିଷ ହେଉଛନ୍ତି, ସେମାନେ ଗାଁକୁ ଆସିବା ତ ଦୂରର କଥା, ଥରେ ନିଜ ଗ୍ରାମକୁ ଆଖି ବୁଲେଇ ଚାହିଁବାକୁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଧର୍ମାନ୍ତର ଗ୍ରହଣ କଲା ପରେ, ମାନେ ବହୁତ ଲୋକ ଅଛନ୍ତି, ବହୁତ ପାଠ ପଢ଼ିକିନା ଚାକିରି କରିସାରିଲା ପରେ ସେମାନେ ଭାବନ୍ତି, ମୋ ଗ୍ରାମ ଛି, କେମିତି ଦେଖାଯାଉଥିବ, ଏ ଭଲ ନୁହଁ, ମୁଁ ଏବେ ଧର୍ମାନ୍ତର ଗ୍ରହଣ କରିବି, ମୋ ଜାତି ଚେଞ୍ଜ କରିଦେବି, ମୋର ଧର୍ମ ଚେଞ୍ଜ କରିଦେବି, ମୁଁ ଆଉ ଏଇ ଧର୍ମର ହେଇକି ରହିବିନି। ମୁଁ କିଏ ହେଇଯାଉଛି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯିବାକୁ ପସନ୍ଦ କରୁଛି, କିଏ ନିଜର ନାଁ ଟାଇଟଲ୍ ଚେଞ୍ଜ କରିଦେଉଛି। ଏସବୁକୁ କୁହାଯାଏ ଧର୍ମାନ୍ତର ଗ୍ରହଣ କଲା ପରେ। ଧର୍ମାନ୍ତର, ଏହାର ଅର୍ଥ ହେଉଛି ଧର୍ମାନ୍ତର ଗ୍ରହଣ କରିବା ମାନେ ଏମିତି କୁହାଯାଇପାରେ, ନିଜର ଜାତି, ନିଜର ବଂଶ, ନିଜର ଗୋଷ୍ଠୀ, ନିଜର ସବୁକିଛି ବଦଳାଇ ଦେବାକୁ ଧର୍ମାନ୍ତର ଗ୍ରହଣ କୁହାଯାଏ। ଏଠି ଲେଖକ କହିଛନ୍ତି, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି। କିପରି ଲୋକ ଏତେ କ୍ରୂର ହୋଇପାରନ୍ତି, ମୁଁ ବି ବୁଝିପାରେନି। ଧର୍ମାନ୍ତର, ଧର୍ମ ପାଖରେ ନିଜର ସବୁ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ତାଙ୍କ ନାଁ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ସବୁ ବଦଳାଇ, କିଛି ସବୁ ବଦଳାଇବାକୁ ବି ପଛାନ୍ତିନି। ଆଉ ଶେଷ ବେଳକୁ ନିଜ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଏମିତିକି ସେମାନେ ଏଇଟା ବି କହିବାକୁ କୁଣ୍ଠାବୋଧ କରନ୍ତି। ଆମେ ଯଦି ତାଙ୍କୁ ପଚାରିବା କିମ୍ବା ତୁମେ କେଉଁ କେଉଁ ଗ୍ରାମର, କେଉଁ ଜାଗାରୁ ଆସିଛ, ସେ କହିବାକୁ ବହୁତ କୁଣ୍ଠାବୋଧ ପ୍ରକାଶ କରିବେ, କାହିଁକି ନା ସେମାନଙ୍କୁ ସେ ନିଜର ଜନ୍ମଭୂମି ନାଁ କହିବାକୁ ତାଙ୍କୁ ଲାଜ ଲାଗେ। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ସେହିପରି ବହୁତ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସିଧା ପାଶୋରି ପକାନ୍ତି। ସେମାନେ ତାଙ୍କର ଠିକ୍ ଭାବରେ ଥାଇ ମଧ୍ୟ ସେମାନେ ଏପରି ଭାବି ବସନ୍ତି କି ନା, ଏବେ ଯାହା ଚାଲିଛି ମୁଁ ସେଇ ଶିକ୍ଷାରେ ବାଟରେ ହିଁ ଚାଲିବି, କାହିଁକିନା ମୁଁ ଶିକ୍ଷିତ, ମୁଁ ପାଠ ପଢ଼ିଛି। ମୁଁ ସେ ଜନ୍ମଭୂମି, ସେ ମାଟିକୁ ଫେରିବାକୁ ଚାହୁଁନି। ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ସେ ଭାବନ୍ତିନି କି ଆମେ କେଉଁଠି ଜନ୍ମ ହୋଇଛୁ, କେଉଁଠି ବଢ଼ିଛୁ, କିଏ ଆମକୁ ମଣିଷ କରିଛି, କେଉଁ ଜାଗାରେ ଆମେ ବଢ଼ିଛୁ। ସେ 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 ଜାଗାକୁ ସେମାନେ ମନେ ପକାଇବାକୁ କେବେ ବି ଚାହାନ୍ତିନି। ସେ ସବୁକୁ ପାଶୋରି ଦିଅନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ତାଙ୍କର ଶିକ୍ଷା ସମାପ୍ତ ସଙ୍ଗେ ସଙ୍ଗେ ଗୋଟେ ପ୍ରକାରର ଜନ୍ମ ଘଟିଯାଏ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ସେମାନେ ସେଠି ଯାଇକି ସବୁଦିନ ରହିବା ତ ଦୂରର କଥା, ସେମାନେ ସେଠି ଗୋଟେ ଦିନ ବି ରହିବାକୁ ସେମାନେ କୁଣ୍ଠାବୋଧ କରନ୍ତି, କାହିଁକି ନା ସେମାନେ ଶିକ୍ଷିତ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି, ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଲେଖକ ଏଇଠି କହୁଛନ୍ତି, ମୁଁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି, ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଯଦି ଗାଁକୁ କେବଳ ପଇସା ଦେଇକି ଗାଁର କିଛି ଉନ୍ନତି ପାଇଁ କେବଳ ଏତିକି ମୋର କରିବାର ଅଛି, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ମୁଁ ତ ଏମିତିରେ ବି ଫୋନ୍ ପେ କରିକି ପଇସା ଦେଇ ଦେଇପାରିବି। ସେଠି ଗ୍ରାମଭୂମି ସହିତ ମୋର ଆଉ କି ବା ସମ୍ବନ୍ଧ ଅଛି? ଏଇଟା ଲେଖକଙ୍କର ଚିନ୍ତାଧାରା। ମୁଁ ତ ଯଦି ଗ୍ରାମର କିଛି ଉନ୍ନତି ସାଧନ ପାଇଁ କେବଳ ପଇସା ଦେବା ହିଁ ମୋ କର୍ତ୍ତବ୍ୟ, ମୁଁ ଆଉ ଗ୍ରାମକୁ ଯାଇ କ'ଣ କରିବି? କିଛି ନୁହେଁ। ତେଣୁ ମୋର ଆଉ ଗ୍ରାମ ସହିତ କି ସମ୍ବନ୍ଧ ଅଛି? ଦେନ୍ ଏତିକି ଥାଉ, ଆମେ ନେକ୍ସଟ ପଛରେ ପଢ଼ିବା। ଯଦି କିଛି ଡାଉଟ୍ ଥିବ, କମେଣ୍ଟରେ ସିଓର ଜଣାଇବ। ମୁଁ ପୁଣି ଥରେ ଆକୁ ପଢ଼େଇକିନା ତୁମ ଡାଉଟ୍ ଠିକ୍ କରିବାକୁ ଟ୍ରାଏ କରିବି। କିଛି ଯଦି ଭୁଲ ଥିବ, ସିଓର ଜଣାଇବ। ଠିକ୍ ଅଛି, ରହୁଛି।